ବେଙ୍ଗାଲୁରୁର ମହାଲକ୍ଷ୍ମୀ ହତ୍ୟାକୁ ନେଇ ଜୋରଦାର ଚର୍ଚ୍ଚା। ସ୍ୱାମୀ ଓ ପ୍ରେମିକ ମାରିନଥିବା କହିଲେ, ତାହେଲେ କିଏ ମାରିଲା ମହାଲକ୍ଷ୍ମୀଙ୍କୁ? କେବେ ଏବଂ କିପରି ଓ କାହିଁକି ହତ୍ୟା କଲା? ପୋଲିସ ପାଉନି ଟେର। ତୃତୀୟ ବ୍ୟକ୍ତି କିଏ, ଯିଏ ରହିଛି ଗାଏବ? ମହାଲକ୍ଷ୍ମୀ ହତ୍ୟାକୁ ନେଇ ଜୋରଦାର ଚର୍ଚ୍ଚା ଲାଗି ରହିଛି। ପୋଲିସ ତଦନ୍ତ କରି ନୟାନ୍ତ ହେଲାଣି, କିନ୍ତୁ ପ୍ରକୃତ ହତ୍ୟାକାରୀ ପାଖରେ ପହଞ୍ଚି ପାରୁନି, ଯାହାଫଳରେ ଏବେ ମହାଲକ୍ଷ୍ମୀ ହତ୍ୟା ମାମଲା ଧୀରେ ଧୀରେ ଅଡୁଆ ସୂତା ଭଳି ଛନ୍ଦି ହେଉଛି। ପ୍ରକୃତରେ କିଏ ମାରିଲା ମହାଲକ୍ଷ୍ମୀଙ୍କୁ? ତାଙ୍କ ସ୍ୱାମୀ ଓ ପ୍ରେମିକାକୁ ପୋଲିସ ପଚରାଉଚରା କରିସାରିଛି, କିନ୍ତୁ ସେମାନେ ମାରିନଥିବା ଅସ୍ୱୀକାର କରିଛନ୍ତି, ଯାହାଫଳରେ ପୋଲିସ ତୃତୀୟ ଲୋକ କିଏ ତାର ସନ୍ଧାନରେ ଲାଗିପଡ଼ିଛି। ପ୍ରକୃତରେ ଯଦି ମହାଲକ୍ଷ୍ମୀଙ୍କ ସ୍ୱାମୀ ହେମନ୍ତ ଦାସ ଏବଂ ପ୍ରେମୀ ଆସର୍ଫଙ୍କୁ ପଚରାଉଚରା କରିସାରିବା ପରେ ପୋଲିସ ଏବେ ଚିନ୍ତାରେ, ତେବେ କ୍ରାଇମବ୍ରାଞ୍ଚରୁ ମଧ୍ୟ ଉଭୟଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ମିଳିନାହିଁ। ଏଭଳି ପରିସ୍ଥିତିରେ ବଡ଼ ପ୍ରଶ୍ନ ହୋଇଛି, ଯଦି ସ୍ୱାମୀ ହେମନ୍ତ ଦାସ ଏବଂ ପ୍ରେମିକ ମାରିନାହାନ୍ତି, ତେବେ ହତ୍ୟା କଲା କିଏ, କେବେ ଏବଂ କିପରି କାହିଁକି ହତ୍ୟା କଲା? କିନ୍ତୁ ପୋଲିସ ହେମନ୍ତ ଏବଂ ଆସର୍ଫଙ୍କୁ ପର୍ଯ୍ୟନ୍ତ କ୍ଲିନ୍ଚିଟ୍ ଦେଇନାହିଁ। ତଥାପି ସନ୍ଦେହର ଛୁଞ୍ଚି ତୃତୀୟ ବ୍ୟକ୍ତିଙ୍କ ଆଡ଼କୁ ମୁହାଁଉଛି, ଯିଏ ଏବେ ଗାଏବ ରହିଛି। ଏହାର ଉତ୍ତର ଫୋନ୍ ନମ୍ବରରେ ଲୁଚି ଥାଇପାରେ, ଯେଉଁଥିରେ ମହାଲକ୍ଷ୍ମୀ ଶେଷ ଥର କଲ୍ କରିଥିଲେ। ମହାଲକ୍ଷ୍ମୀଙ୍କ ଫୋନ୍ରୁ ଶେଷ କଲ୍ 2 ସେପ୍ଟେମ୍ବରରେ ହୋଇଥିଲା। 2 ସେପ୍ଟେମ୍ବର ପରେ ମହାଲକ୍ଷ୍ମୀ ଜୀବିତ ନଥିଲେ। ତାଙ୍କ ମା ଏବଂ ଭଉଣୀ ତାଙ୍କୁ ବାରମ୍ବାର କଲ୍ କରିଥିଲେ, କିନ୍ତୁ ତାଙ୍କ ସହ କଥା ହୋଇପାରିନଥିଲେ। ଯେତେବେଳେ ଦୁର୍ଗନ୍ଧ ହେଲା, ସେତେବେଳେ ଘର ମାଲିକ ପୋଲିସକୁ ଡାକିଥିଲେ, ପରେ ଘଟଣା ସାମ୍ନାକୁ ଆସିଲା। ତେବେ ରିପୋର୍ଟ ଅନୁଯାୟୀ ପୋଲିସ ସୂତ୍ରରୁ ସୂଚନା ମିଳିଛି ଯେ ମହାଲକ୍ଷ୍ମୀଙ୍କ ମା ଏବଂ ଭଉଣୀଙ୍କ ବିବୃତ୍ତି ରେକର୍ଡ କରାଯାଇଛି। ମହାଲକ୍ଷ୍ମୀ 2018 ନେପାଳର ହେମନ୍ତ ଦାସଙ୍କୁ ବିବାହ କରିଥିଲେ। ଦୁହେଁ 2019 ପର୍ଯ୍ୟନ୍ତ ସେଠାରେ ରହିଲେ। ତାପରେ ହେମନ୍ତ ବେଙ୍ଗାଲୁରୁକୁ ଏକ ମୋବାଇଲ ଦୋକାନରେ କାମ କରିବାକୁ ଆସିଥିଲେ ଏବଂ ମହାଲକ୍ଷ୍ମୀ ମଧ୍ୟ ତାଙ୍କ ସହିତ ଆସିଥିଲେ। ଉଭୟଙ୍କର ଝିଅ ମଧ୍ୟ ଥିଲା। 2023 ପର୍ଯ୍ୟନ୍ତ ଉଭୟ ନୀଲାମଙ୍ଗଳା ଅଞ୍ଚଳରେ ଏକ ଭଡ଼ା ଘରେ ରହି ଆସିଥିଲେ, କିନ୍ତୁ ହଠାତ୍ ଆଶ୍ରଫ ସେମାନଙ୍କ ଜୀବନରେ ଆସିବା ପରେ ପରିବାର ଭାଙ୍ଗି ଯାଇଥିଲା। ମହାଲକ୍ଷ୍ମୀ ଗତ 9 ମାସ ଧରି ବ୍ୟାଲିକବଲ ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିଲେ। ମହାଲକ୍ଷ୍ମୀଙ୍କ ବ୍ୟୁଟି ସପ୍ ଦୋକାନରେ ସେଲ୍ଫ ଗାର୍ଲ ଭାବରେ ଚାକିରି ପାଇଥିଲେ। ଦୁହେଁ ପ୍ରତି 15 ଦିନରେ ଭେଟୁଥିଲେ, କିନ୍ତୁ ଗତ 15 ଦିନ ଧରି ସେ ଏବଂ ହେମନ୍ତ ତାଙ୍କ ସହ କଥା ହେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଫୋନ୍ ଲାଗୁନଥିଲା। ଏହି ସମୟରେ 1 ସେପ୍ଟେମ୍ବର ମହାଲକ୍ଷ୍ମୀଙ୍କ ଘର ମାଲିକ ଫୋନ୍ କରି ତାଙ୍କୁ ହତ୍ୟା କରାଯାଇଥିବା ଜାଣିବାକୁ ପାଇଥିଲେ। ଜଣାପଡ଼ୁନାହିଁ କାହିଁକି ଏସବୁ ମହାଲକ୍ଷ୍ମୀଙ୍କ ସହିତ ଘଟିଥିଲା। ରିପୋର୍ଟ ରିପୋର୍ଟର୍ସ ଟୁଡେ।